ସାହାଯ୍ୟ କଲେ ସାହାଯ୍ୟ ମିଳେ। ଅନେକ ଦିନ ତଳର ଘଟଣା। ବନାରସ ସହରରେ ଦିଗମ୍ବର ନାମରେ ଜଣେ ଯୁବକ ରହୁଥିଲେ। ସେ ବହୁତ ପାଠ ପଢ଼ିଥିଲେ, କିନ୍ତୁ ଚାକିରି ଆଦୌ ପାଇନଥିଲେ। ପିଲାଦିନରୁ ତାଙ୍କର ବାପା ମା ତ ମରିଯାଇଥିଲେ। ତେଣୁ ସେ ନିଜେ ଟ୍ୟୁସନ୍ କରି ପାଠ ପଢ଼ିଥିଲେ। କାହା ପାଖରେ ହାତ ପାତିବାକୁ ତାଙ୍କୁ ଭାରି ଲାଜ ମାଡ଼ୁଥିଲା। ଥରେ ଝଡ଼ ବର୍ଷା ଲାଗି ରହିଲା, ତେଣୁ ସେ ଆଉ କୁଆଡ଼କୁ ଯାଇପାରିଲେ ନାହିଁ। ପୁରା 2 ଦିନ ଉପବାସ ରହିଲେ। ତୃତୀୟ ଦିନ ଝଡ଼ ବର୍ଷା ଛାଡ଼ିଯିବାରୁ ସେ ସାହାଯ୍ୟ ଅନ୍ୱେଷଣରେ ବାହାରି ପଡ଼ିଲେ। ରାସ୍ତାରେ ଯାଉ ଯାଉ ହଠାତ୍ ତାଙ୍କର ଦୃଷ୍ଟିରେ ପଡ଼ିଲା ଖଣ୍ଡିଏ କାଗଜ ତଳେ ଗୋଟିଏ ରୂପା ଟଙ୍କା ପଡ଼ିଛି। ରୂପା ଟଙ୍କାଟି ଉଠାଇ ଆଣି ସେ ନିଜ ପକେଟରେ ପୁରାଇଲେ। ସେ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦେଇ ସେଇ ଟଙ୍କାରେ ଗହମ, ଛତୁଆ ଆଉ ଗୁଡ଼ କିଣି ଗୋଟିଏ କଦଳୀ ପତ୍ରରେ ଚକଟା ଚକଟି କରୁଛନ୍ତି। ଠିକ୍ ଏହି ସମୟରେ ଜଣେ ବୁଢ଼ା ଆଉ ଗୋଟିଏ ଛୋଟ ପିଲା ଆସି ତାଙ୍କ ପାଖରେ ପହଞ୍ଚିଲେ। ସେ ବୃଦ୍ଧ ଜଣକ ଥିଲେ ଖୁବ୍ ରୁଗ୍ଣ ଆଉ ଅସୁସ୍ଥ। ସେ ଦିଗମ୍ବରକୁ କହିଲେ, ବାବୁ, ଆମେ 3 ଦିନ ହେଲା କିଛି ବି ଖାଇନାହୁଁ, ତେଣୁ ଆମକୁ କିଛି ସାହାଯ୍ୟ କର। ଏପରି କଥା ଶୁଣିବା ପରେ ସେ ଦିଗମ୍ବରଙ୍କ ମନରେ ଟିକେ ଦୟା ହେଲା। ସେ କଦଳୀ ପତ୍ରରେ ଚକଟିଥିବା ସବୁ ଖାଦ୍ୟକୁ ବୃଦ୍ଧଙ୍କ ହାତକୁ ଟେକି ଦେଇ ସେ କହିଲେ, ଏତିକି ମୋର ସର୍ବସ୍ୱ। ବର୍ତ୍ତମାନ ତୁମେ ଏହାକୁ ନେଇ ଭୋଜନ କର। ବୃଦ୍ଧ ଆଉ ସେ ପିଲାଟି ଅତି ଭୋକିଲା ଥିବାରୁ ସବୁ ଖାଦ୍ୟକୁ ସେମାନେ କେତୋଟି ମିନିଟ୍ ଭିତରେ ଖାଇଦେଇ ପାଣି ପିଇଲେ। ତାପରେ ସେମାନଙ୍କ ମୁଖମଣ୍ଡଳରେ ତୃପ୍ତି ଆଉ ଆନନ୍ଦ ଫୁଟି ଉଠିଲା। ବୃଦ୍ଧ ଜଣକ ନିଜ ଜାମା ପକେଟରୁ ଗୋଟିଏ ତମ୍ବା ପଇସା କାଢ଼ି ଦିଗମ୍ବର ହାତକୁ ବଢ଼ାଇ ଦେଇ ସେ କହିଲେ, ତୁମେ ତୁମର ଶେଷ ସମ୍ବଳ ଆମକୁ ଦେଇଥିଲ। ମୋର ଶେଷ ସମ୍ବଳ ହେଉଛି ଏହି ତମ୍ବା ପଇସାଟି। ଏଇଟିକୁ ତୁମେ ସାଇତି ରଖ। ଦରକାର ବେଳେ ଏହା ନିଶ୍ଚୟ ତୁମର କାମରେ ଆସିବ। ଏତିକି କହି ସେ ବୃଦ୍ଧ ଆଉ ପିଲାଟି ସେଠାରୁ କୁଆଡ଼େ ଚାଲିଗଲେ। ଦିଗମ୍ବର ସେହି ତମ୍ବା ପଇସାଟିକୁ ପକେଟରେ ରଖି ଘରକୁ ଫେରି ଆସିଲେ। ତାର ଠିକ୍ 2 ଦିନ ପରେ ଖବରକାଗଜରେ ଚାକିରି ବିଜ୍ଞାପନ ଦେଖୁ ଦେଖୁ ଗୋଟିଏ ନୂଆ ପ୍ରକାର ବିଜ୍ଞାପନ ସେ ଦେଖିଲେ। ଇଣ୍ଡିଆର ଜଣେ ବଡ଼ ଶିଳ୍ପପତି ବିଜ୍ଞାପନ ଦେଇଛନ୍ତି ଯେ 1809 ମସିହାର ତମ୍ବା ପଇସା ସେ ସଂଗ୍ରହ କରୁଛନ୍ତି। ଯେଉଁମାନଙ୍କ ପାଖରେ ସେ ପଇସା ଅଛି, ନିମ୍ନ ଠିକଣାରେ ପହଞ୍ଚାଇ ଦେଲେ ତାକୁ ଉପଯୁକ୍ତ ମୂଲ୍ୟ ଦିଆଯିବ। ଦିଗମ୍ବର ବିଜ୍ଞାପନଟି ପଢ଼ି ସାରିବା ପରେ ନିଜ ପକେଟରୁ ତମ୍ବା ପଇସା କାଢ଼ି ମିଳାଇଲେ। ସତକୁ ସତ ସେହି ତମ୍ବା ପଇସାଟି ଥିଲା 1809 ମସିହାର। ତେଣୁ ଦିଗମ୍ବରଙ୍କ ମନ ଭାରି ଖୁସି ହୋଇଗଲା। ତାପରେ ସେ ପଇସାଟି ଧରି ବିଜ୍ଞାପନଦାତାଙ୍କ ଅଫିସରେ ଯାଇ ପହଞ୍ଚିଲେ। ସେ ବିଜ୍ଞାପନଦାତା ଥିଲେ ଜଣେ ବିରାଟ କୋଟିପତି। ତାଙ୍କର ଇଣ୍ଡିଆର ବିଭିନ୍ନ ସ୍ଥାନରେ କଳକାରଖାନାମାନ ସବୁ ଥିଲା। ସେ ଦିଗମ୍ବରକୁ ଦେଖିବା ମାତ୍ରେ ପ୍ରଶ୍ନ କଲେ, କ'ଣ ପାଇଁ ଆସିଛ? ଦିଗମ୍ବର କହିଲେ, ଖବରକାଗଜରେ ବିଜ୍ଞାପନ ଦେଖି ଏଇ ପଇସାଟି ନେଇ ଆସିଛି। ଧନୀ ଲୋକଟି ସେ ତମ୍ବା ପଇସା ଓ ତାହାର ମସିହା ଦେଖି ଭାରି ଖୁସି ହୋଇଗଲେ। ସେ ଦିଗମ୍ବରକୁ 25,000 ଟଙ୍କା ଦେଇ ତାଙ୍କଠାରୁ ସେହି ତମ୍ବା ପଇସାଟି ରଖିଲେ। ଦିଗମ୍ବର ସେହି ଟଙ୍କାରେ ବ୍ୟବସାୟ ଆରମ୍ଭ କରି ବେଶ୍ ସୁଖ ଶାନ୍ତିରେ ରହିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।